ଅସମ୍ଭବ କୁ ମୁଁ କରିଦିଏ ସମ୍ଭବ। ଦେଖ ମୀରା, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ବର୍ତ୍ତମାନ ତମେ ମୋ ଆଶ୍ରିତା। ମୋ ହରେ ତମେ ହଁ କରିବ, ମୋ ନାଁରେ ତମେ ନା କରିବ। ଆଉ ମୋ କଥାରେ ଅରାଜି ହେଇ ଟିକେ ଏପଟ ସେପଟ ହେଲେ ଏ ଭୈରବ ଦାନବ ହେଇ ତାଣ୍ଡବ ରଚିବ। ସମ୍ଭାଳି ପାରିବ ତ ତମେ? ଛୁଆଟାକୁ ଧମକି କହିଲେ ସେ ରାଜି ହବ ନା ରେ? ଭଲରେ କଣ କହିଲେ ହବ ନା? ମାରେ ସାହେବ କେଡେ ବଡ ଲୋକ, ଆଉ ଏଠି କାମ ସାଇନ ଆଉ କୁଆଡେ ଯିବେ ନା ନାଇଁ? ମା ତ ଟିକେ ଭିତରୁ ଗଲୁ। ତମେ ମଣିଷ ନା ପଶୁ? ମୋ ସୁନା ଅଣ୍ଡା ଦିଆ ଦେଶୀ କୁକୁଡ଼ା। କେତେ ଦିନର ଆଶା, ଆଉ ଆଜିର ସୁଯୋଗକୁ ଅପେକ୍ଷା କରି ଓ ବାପା ପାଖରୁ ମୁଁ କେତେ ନିର୍ଯାତନା ପାଇଛି, କେତେ ଅପମାନ ବି ସହିଛି। ଆଉ ଏତେ ଦିନ ପରେ ସୁଯୋଗଟା ଆଜି ଆସିଛି, ମାନେ ଏତେ ସହଜରେ ମୁଁ ତାକୁ ହାତ ଛଡା କରିପାରିବିନି। ମୀରା ଭଳି ଆସେ। ଓ ଭାଇର ମୋ ଡେରି ହଉଛି। ନିଜେ କମିଗଲେ ଇଣ୍ଟରେଷ୍ଟ କମିଯିବ, ଆଉ ଇଣ୍ଟରେଷ୍ଟ କମିଗଲେ ମୁଡ୍ ପୁରା ହାଫ୍ ହେଇଯିବ। ଆପଣ ସେଇଟା କଣ ଭୋଜି ଖାଇବୁ? ଭୋଜି ପ୍ରକାଶନ ପକେଇ ବୁଝିଗଲାନି, ପତ୍ର ପକେଇବି। ଉଚ୍ଚ ସ୍ୱରରେ କଥାବାର୍ତ୍ତା କଲେ ମୁଁ ଜମା ପସନ୍ଦ କରେନି। ମୁଁ ଜାଣିଛି ତୁ ହାରି ଜିତିଆ, କିନ୍ତୁ ମୁଁ ବି କମ୍ ନୁହଁ। ଭଲରେ ବୁଝେଇଲି, ବୁଝିଲୁନି। ଏବେ କିନ୍ତୁ ବାଧ୍ୟବାଧକତା ଯିବୁ। ମୋ ଭୈରବ ଭୈରବ ବସିଲେ ଦାନବ, ରାଗିଲେ ତାଣ୍ଡବ। ଧଣି ଖେଳେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ। ଓ କମାନ୍ ଗୁড ଭାଇ, ଏ ଆଶା ହାରିଯିବି ଆସି ମାରିଦେଇଛି। ଏଇ তোর এতে সাহেবকে পুরো হাত উঠবে, হ্যাঁ সাহেবকে মারবে। ସାହେବ ମନା କରୁଛନ୍ତି ଆଉ My hook and cook. Amen. अले भले कहूँ चले, नहीं तो कौन चले। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଦୁନିଆର ସବୁ ଜିନିଷର ପ୍ରତିବର୍ତ୍ତନ ଥାଏ, ହେଲେ ଇଜ୍ଜତ ନଥାଏ। ତମେ ମତେ ସାବ ହାତରେ ଟେକି ଦଉନଛ। ସାରା ଜୀବନ ପାଇଁ ମଣିଷର ଅଣୁଠାଖିଆ କୁକୁର ପାଲଟି ଯାଉଛି। ହେଲେ ମତେ ବଞ୍ଚା। କୋଉମାନେ ମାରି ଦେଇଥାନ୍ତେ ଆଜ୍ଞା? ମାନେ ମୀରା ଆପଣଙ୍କର ବ୍ୟବସ୍ଥା କରିଛି। No, not Mira. ଆଉ They are three people. ତିନି ଜଣ ଥିଲେ ସେମାନେ। ଆଠ ତିନି ଜଣ କିଏ ସେ ତିନି ଜଣ ଆଜ୍ଞା? ମୁଁ ମୀରା ଦେଈଙ୍କ ମହିଳା ଅଙ୍ଗ ରଖି ପାହାନ୍ତି ବାହୁବଳେନ୍ଦ୍ର। ଆଉ ମୁଁ ମହିଳା ଅଙ୍ଗ ରଖି ଅଙ୍ଗ ରଖି ଅନ୍ଧାର ବାହୁ ବଳି। Oh my God. Now I'm coming. No. I'm going now. I'm going. Hey! Army Revention! Commissioner! Revention! I will see you! I must see you! ଆଇବ ଆଇବ ଏ ପୁରା ଇଏ ଗଦା ପର୍ବ ଆରମ୍ଭ ହେଇଗଲା। ବସିଲେ ଦାନବ, ଆଉ ରାଗିଗଲେ ପୁରା ତାଣ୍ଡବ। ଧଣି କରେ ସବୁ ଅସମ୍ଭବକୁ ମୁଁ କରିଦିଏ ସମ୍ଭବ।